ଭିନ୍ନକ୍ଷମଙ୍କୁ ରାଜ୍ୟ ସରକାରଙ୍କ ଆବାସ ଧୋକା। ହାଇକୋର୍ଟଙ୍କ ଦ୍ୱାରସ୍ଥ ଉତ୍କଳ ଦୃଷ୍ଟିହୀନ ସଂଘ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ରିପୋର୍ଟ ତଲବ। ସରକାରୀ ନିୟମ ଉଲ୍ଲଂଘନ କରୁଛନ୍ତି ଖୋଦ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭିନ୍ନକ୍ଷମଙ୍କ ପାଇଁ 5% ସଂରକ୍ଷଣ ନିୟମ ଥିବା ସତ୍ତ୍ୱେ ରାଜ୍ୟରେ ଦୁଃସ୍ଥିତିରେ ଦିନ କାଟୁଛନ୍ତି ଅସହାୟ ଭିନ୍ନକ୍ଷମ। କିଏ ପରଘରେ ମୁଣ୍ଡ ଗୁଞ୍ଜିଛନ୍ତି ତ କିଏ ଜରିପାଲ ତଳେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଏପରିକି ତୁଳସୀପୁର ସ୍ଥିତ ମଧୁସୂଦନ ନଗରର 100% ଭିନ୍ନକ୍ଷମ ଆଶା ବାହାଦୁର ଗୁରୁମ ପରଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଆବେଦନ ପରେ ବି ନା ଶୁଣିଲା ପ୍ରଶାସନ, ନା ଶୁଣିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଥିବା ଅଧିକାରୀ। ସେ ଶୈଳବାଳା ମହିଳା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଯୁକ୍ତ 2ରେ ପାଠ ପଢୁଛନ୍ତି। ବାପା ସିକ୍ୟୁରିଟି ଗାର୍ଡ ଚାକିରି କରୁଥିବା ବେଳେ ମା ପରଘରେ କାମ କରୁଛନ୍ତି। 5% ଅଛି ଡିସାବିଲିଟି କୋଟା ପାଇଁ ଯୋଉ ଆବାସ ଯୋଜନା ଅଛି, ତ ସେଇ ଆମେ ତ ସେଇଥିରେ ଦେଇଥିଲୁ, କିନ୍ତୁ ହୁଏତ ଆଇ ଥିଙ୍କ ବସ୍ତିରେ ଥିଲେ ହୁଏତ ମିଳିପାରିଥାନ୍ତା ବୋଲି ମୁଁ ଶୁଣୁଛି, କିନ୍ତୁ ସେ ଜଣେ ମ୍ୟାମ୍ ତ କହିଛନ୍ତି ପସିବୁଲ ଆଇଦର ଇମ୍ପସିବୁଲ, ମାନେ ମିଳିବାଟା ବି ବହୁତ ଡିଫିକଲ୍ଟ ହେଇଯିବ। ଆଜ୍ଞା ସ୍କୁଟା ତ ଝିଅ ନେଇକିରି ସବୁ କାଗଜପତ୍ର ତ ଦେଲୁ, ସାର୍ ଲେଖାଲେଖି କଲେ ଦେଲୁ, ସେମାନେ ତ କହିଲେ ମିଳିବ ବୋଲି, କାଇଁ ହଁ ଆଗେ କହିଲେ ନାଇଁ ପାଖାପାଖି ହେଲେ ଦେଇଦେବୁ, କାଇଁ ଆଉ କହିଲା ପରେ ଆଉ କିଛି ଆଉ କାଇଁ ଫୋନ୍ ଫାନ୍ କରୁନାହାନ୍ତି ଆଉ କିଛି କରୁନାହାନ୍ତି, ଦେଇକିରି 5-6 ମାସ ହେଇଗଲାଣି। କେବଳ ଆଶା ନୁହନ୍ତି, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ମହୁଳଡିଆ ଗ୍ରାମବାସୀ ପରିମଳ ମହାନ୍ତଙ୍କୁ ବି ମିଳିନି ଆବାସ। 2018ରେ ଘର ଯୋଗାଇ ଦେବାକୁ କପ୍ତିପଦା ବିଡିଓ ପ୍ରତିଶ୍ରୁତି ଦେବା ପରେ ଭୁଲି ଯାଇଛନ୍ତି। ପରିମଳଙ୍କ ପରି ଶ୍ୟାମାଖୁଣ୍ଟା ବ୍ଲକରେ ମଧ୍ୟ ଅନେକ ଭିନ୍ନକ୍ଷମ 3 ବର୍ଷ ପୂର୍ବରୁ ଆବେଦନ କରିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭିନ୍ନକ୍ଷମ। ଆଗାମୀ ସମୟରେ ଅଧିକାର ନ ମିଳିଲେ ଅନଶନ କରିବାକୁ ଚେତାବନୀ ଦେଇଛି ଉତ୍କଳ ଦୃଷ୍ଟିହୀନ ସଂଘ। ନା ସାର୍, ଘର ତ ମିଳିନାହିଁ। ବିଡିଓକୁ ଦେଖା କରିଥିଲି, ବିଡିଓ କହିଲେ ଯେ ଆଉ ଆମେ କ'ଣ କରିବୁ, ଆପଣଙ୍କର ତ ଘର ଆସିନାହିଁ ଆଉ ଆମେ ତ ଦେଇପାରିବୁନି ସାର୍ କ'ଣ ଆପଣଙ୍କୁ। ତାହେଲେ ମୁଁ କହୁନି ସାର୍ ଏରକମ ପବନ ବର୍ଷା ଦେନେ ଆଉ ଆମେ ବହୁତ ମାନେ ଭୟ ଭିତରେ ରହୁଛୁ। ସେତେବେଳେ କହିଲେ ନା ଅନାଥ ଆଶ୍ରମରେ ରଖିଦେବୁ। ଆମର ଭିନ୍ନକ୍ଷମ ଆକ୍ଟ ଅନୁଯାୟୀ 2016 ଆକ୍ଟ ଅନୁଯାୟୀ 5% ରିଜର୍ଭେସନ୍ ସବୁ କ୍ଷେତ୍ରରେ ଅଛି, କିନ୍ତୁ ଓଡ଼ିଶା ପ୍ରଶାସନ ସେୟା କାର୍ଯ୍ୟକାରୀ କରୁନାହାନ୍ତି। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି, ତାପରେ କୌଣସି ସୁଫଳ ନାହିଁ ଆଉ, ଯାହାଫଳରେ କି ଭିନ୍ନକ୍ଷମ ବହୁ ଅସୁବିଧାର ଭୋଗ କରୁଛନ୍ତି, ସେମାନଙ୍କର ମୌଳିକ ଅଧିକାରରୁ ବି ସେମାନଙ୍କୁ ବଞ୍ଚିତ କରାଯାଉଛି। ଏ ଯେଉଁ ଆବାସ ଯୋଜନା ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ଦୃଷ୍ଟିହୀନମାନଙ୍କୁ ଦେଉନାହାନ୍ତି। 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେବାରେ, ମୁଁ ଭାବୁଛି ବୋଧ ହୁଏ ଡିଜାବଲ ପର୍ସନ୍ ମାନେ ଦେଶ ସ୍ୱାଧୀନ ଆହୁରି ପାଇନାହାନ୍ତି। କାରଣ ଯଦି ଘର ଖଣ୍ଡେ ନ ପାଇପାରିଲେ, ଏଇ ଗଭର୍ଣ୍ଣମେଣ୍ଟର ଏତେ ଅବ୍ୟବସ୍ଥା, ଏ ଦୃଷ୍ଟିହୀନମାନଙ୍କ ପ୍ରତି କାହିଁକି ଏତେ ଅବହେଳା, ଘର ଖଣ୍ଡେ ଦେବା ପାଇଁ ହେଲେ ଯେଉଁ କଲେକ୍ଟର ପାଖକୁ ଗଲେ କି ମିନିଷ୍ଟର ପାଖକୁ ଗଲେ ସିଏ କହନ୍ତି ଆମ ପାଖରେ ନାହିଁ, ଯଦି କିଛି ନହେଲା ଆମେ ବାଧ୍ୟ ହେଇକିରି ଅନଶନରେ ବସିବୁ ଆଉ। ଆମର ବିକଳାଙ୍ଗ ମଞ୍ଚ ଗୋଟେ ରହିଛି, ସେମାନେ ତ କେସ୍ କରିଛନ୍ତି ଅଲରେଡ଼ି, ଆମ ସଂଘ ତରଫରୁ ଆମେ ମଧ୍ୟ ଗୋଟେ କେସ୍ କରିଛୁ ଆଉ ତାହା ମାନେ ଆସିନାହିଁ, ଡେଟ୍ ପଡ଼ିନାହିଁ, ଡେଟ୍ ପଡ଼ିଲେ ଆମେ ବି ତାକୁ ସିରିୟସ୍ଲି ଲାଗିବୁ ଏବଂ ଯେଉଁ ଶକ୍ତି ମୁତାବକ ଆମେ ନିହାତି ଲଢ଼େଇ କରିବୁ ଏବଂ ଯେମିତି ହେଲେ ଆମେ ଆମର ଦାବି ହାସଲ କରିବୁ। ଆବାସ ଯୋଜନା ନିୟମ ଅନୁସାରେ ରାଜ୍ୟ ସରକାର 5% ସଂରକ୍ଷଣରେ କେତେଜଣ ଭିନ୍ନକ୍ଷମଙ୍କୁ ସାମିଲ କରିଛନ୍ତି ତାର ହିସାବ ମାଗିଛନ୍ତି ହାଇକୋର୍ଟ। ଜିଲ୍ଲାୱାରୀ ତଥ୍ୟ ପ୍ରସ୍ତୁତ କରି ସତ୍ୟପାଠ ଜରିଆରେ ଜବାବ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବାରିପଦାରୁ ରଞ୍ଜନ ଦାସ, କପ୍ତିପଦାରୁ ସନ୍ତୋଷ ବାଚିନୀ, ଭୁବନେଶ୍ୱରରୁ ବିଶ୍ୱନାଥ ବିଷୋଇଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।